ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଆଜି ମିଡ଼ିଆକୁ କହିଛନ୍ତି ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦିଲ୍ଲୀ ଯିବେ। ଆମେ ଆଶା କରୁଛୁ ଏଥର ଯେତେବେଳେ ସେମାନେ ଦିଲ୍ଲୀ ଯାଆନ୍ତୁ ସେମାନେ ଆଉ ରାଜନୀତି ନକରି ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ନ୍ୟାୟ ସମ୍ବଳିତ ବିଷୟଗୁଡ଼ିକୁ ଉଠାନ୍ତୁ। ସେ ବିଷୟଗୁଡ଼ିକ କ'ଣ? ସମ୍ବଲପୁରରୁ ଆସୁଥିବା କଟକ ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେର ଯେଉଁ ପ୍ରକାରର ଦୁରାବସ୍ଥା ଅଛି ସେ ବିଷୟରେ ଉତ୍ଥାପନ କରନ୍ତୁ। ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ, ଯାହା ଓଡ଼ିଶା ବିଧାନସଭା ସର୍ବସମ୍ମତିକ୍ରମେ ପାରିତ କରିଥିଲା ରେଜଲ୍ୟୁସନ୍ରେ, ସେଇଟା ଆଜି ପର୍ଯ୍ୟନ୍ତ ହେଇନାହିଁ, ସେ ବିଷୟରେ ଉତ୍ଥାପନ କରନ୍ତୁ। ଆମର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଫସଲ ବୀମା ଯୋଜନାର ପଇସା ମିଳିପାରୁନାହିଁ, ସାର ଠିକ୍ ସମୟରେ ମିଳିପାରୁନାହିଁ, ଦେଢ଼ଗୁଣ ବୃଦ୍ଧି କରାଯିବ MSP ବୋଲି କୁହାଯାଇଥିଲା ସେଇଟା ହେଇପାରିନାହିଁ, ସ୍ୱାମୀନାଥନ କମିଶନର ରିପୋର୍ଟ ରେକମେଣ୍ଡେସନ କାର୍ଯ୍ୟକାରୀ କରାଯିବ, ଏସବୁ ବିଷୟରେ ଉତ୍ଥାପନ କରନ୍ତୁ। ଆମେ ଆଶା କରୁଛୁ ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ଯେଉଁ ଟେଲିଡେନ୍ସିଟି ଟେଲିଫୋନ୍ ସୁବିଧାକୁ ନେଇକରି ଯେଉଁ ପ୍ରକାରର ଅବସ୍ଥା ରହିଛି ଏଇଟା ସମସ୍ତେ ଆମେ ଜାଣିଛୁ, ଲୋକଙ୍କୁ ଚଢ଼ିବାକୁ ପଡ଼ୁଛି ଗଛ ଉପରେ ଟେଲିଫୋନ୍ ଟାୱାର ପାଇବା ପାଇଁ। ବ୍ୟାଙ୍କିଂର ତ କହିଲେ ମାନେ ସରିବ ନାହିଁ, ଯେଉଁ ପ୍ରକାର ଅବସ୍ଥାରେ ଆଜି ଲୋକମାନେ ବ୍ୟାଙ୍କ ସୁବିଧା ପାଇପାରୁନାହାନ୍ତି, ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ। ତା ସହିତ 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର, ଯେଉଁଟାକି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଆମ ଆଦିବାସୀ ଭାଇ ଭଉଣୀଙ୍କର ମିଳିବା କଥା, ଆଜି ପର୍ଯ୍ୟନ୍ତ ବ୍ଲକ୍ ହୋଇକି ପଡ଼ିଛି, ସେ ବିଷୟରେ ସେ ଉତ୍ଥାପନ କରନ୍ତୁ। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଥିବା ବହୁତ ଜଣ ବିଧାୟକ ଅଛନ୍ତି ଯେଉଁମାନେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, ଯେଉଁଠୁ କେନ୍ଦୁପତ୍ର ତୋଳାଳିମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ 18% GST କେନ୍ଦୁପତ୍ର ଉପରେ ପ୍ରତ୍ୟାହାର ହେଲା ନାହିଁ, ସେ ବିଷୟରେ ଉତ୍ଥାପନ କରନ୍ତୁ। ଅନେକ ପ୍ରସଙ୍ଗ ରହିଛି ଯାହାକି ଏଥର ଯେତେବେଳେ ସେମାନେ ଦିଲ୍ଲୀ ଯାଉଛନ୍ତି, ଓଡ଼ିଶାର ନ୍ୟାୟ ସମ୍ବଳିତ ବିଷୟଗୁଡ଼ିକ ଲୋକଙ୍କର ବିଷୟ ଉତ୍ଥାପନ କରନ୍ତୁ। ଅନେକ ଅନେକ ଧନ୍ୟବାଦ, ନମସ୍କାର। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ୍, ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର Torrent Advertisers, Odisha's number one advertisement agency, Radio Partner. 92.7 Big FM.